କଣ କହୁଛୁ? ଆଜି କ'ଣ କରିବୁ? ଆଜି ଚିଲି ଚିକେନ୍ କରିବା। ହଉ କଟ ତୋ ହାତର ସେ ଛାଟ ଆହାର ଖାଇ ମୁଁ ଅଗଣାଟା ସାରା କରୁଥିଲି କେତେ ନାଟ ଝଟ କହ୍ନେଇ ତୋର ଲୋ ତୁ ମୋ ସ୍ନେହୀ ମା ଯଶୋଦା ଏତେ କଷ୍ଟ ସହି ହସୁ ତୁ ଯେମିତି ହସେ ମା ବସୁଧା ଝଟ କହ୍ନେଇ ତୋର ଲୋ ତୁ ମୋ ସ୍ନେହୀ ମା ଯଶୋଦା ଏତେ କଷ୍ଟ ସହି ହସୁ ତୁ ଯେମିତି ହସେ ମା ବସୁଧା ଖରା ବାଜି ଗଲେ ଦିଏ ସେ ଛାଇ ଏମିତି ମାଟେ ଜଗତେ ନାହିଁ ଖରା ବାଜି ଗଲେ ଦିଏ ସେ ଛାଇ ଏମିତି ମାଟେ ଜଗତେ ନାହିଁ